ଟୋକିଓରେ ସ୍ୱର୍ଣ୍ଣିମ ଇତିହାସ ରଚିଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲରେ ଜିତିଲେ ସ୍ୱର୍ଣ୍ଣ ପଦକ। ସିଧା ସେଟ୍ରେ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ସାରା ଦେଶରୁ ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କ ପାଇଁ ଶୁଭେଚ୍ଛାର ସୁଅ। ଚାରିଆଡ଼େ ଉତ୍ସବର ମାହୋଲ। ଟୋକିଓ ପାରା ଅଲମ୍ପିକରେ ଓଡ଼ିଶା ସମେତ ସାରା ଦେଶ ପାଇଁ ଗୌରବ ଆଣିଛନ୍ତି ଓଡ଼ିଶାର ପ୍ରମୋଦ ଭଗତ। ପ୍ରଥମ ଥର ପାଇଁ ଟୋକିଓ ପାରା ଅଲମ୍ପିକରେ ବ୍ୟାଡମିଣ୍ଟନକୁ ସାମିଲ କରାଯାଇଥିବା ବେଳେ ପ୍ରଥମ ସ୍ୱର୍ଣ୍ଣ ପଦକ ନିଜ ନାଁରେ କରିଛନ୍ତି ପ୍ରମୋଦ ଭଗତ। ପ୍ରମୋଦ ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ ଫାଇନାଲରେ ଗ୍ରେଟ୍ ବ୍ରିଟେନର ଡାନିଏଲ ବେଥେଲ୍ଙ୍କୁ ହରାଇ ଏହି ସଫଳତା ପାଇଛନ୍ତି। ଡାନିଏଲ୍ଙ୍କୁ ସେ ସିଧାସଳଖ 21-14, 21-17 ସେଟ୍ରେ ପରାସ୍ତ କରିଛନ୍ତି। ବିଶ୍ୱର ଏକ ନମ୍ବର ମାନ୍ୟତା ପ୍ରାପ୍ତ ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ। ପ୍ରମୋଦ ଏବେ ପାରା ବ୍ୟାଡମିଣ୍ଟନରେ ଉଭୟ ବିଶ୍ୱ ଓ ଏସୀୟ ଚାମ୍ପିଅନ ଅଛନ୍ତି। ଆମେ ଯେତେବେଳେ ଦେଖୁଥିଲୁ ଫାର୍ଷ୍ଟ ସେଟ୍ଟା ତାଙ୍କ ଖେଳଟା ବହୁତ ଭଲ ଥିଲା, ଖେଳଟା ବହୁତ ସେ ଇଜିଲି ଖେଳୁଥିଲେ, ଆରାମସେ ଖେଳୁଥିଲେ। ଯେତେବେଳେ ସେକେଣ୍ଡ ମ୍ୟାଚ୍ଟାରେ ତାଙ୍କର ସିଏ ନେଚୁରାଲ ଗେମ୍ ଖେଳ ଷ୍ଟାର୍ଟ କଲେ, ସମସ୍ତଙ୍କୁ ଲାଗୁଥାଏ ସେକେଣ୍ଡ ମ୍ୟାଚ୍ ବହୁତ ଟେନସନ୍ ହେଇଯାଇଥାଏ, ଆମେ ଯେ ନନ୍ ପ୍ଲେୟର ହିସାବରେ ଆମମାନଙ୍କୁ ଟେନସନ୍ ହୋଇଥାଏ। ମାତ୍ର ପ୍ରମୋଦ ଭାଇ ଗୋଟେ ପଥର ଭଳିଆ, ସିଏ ଶାନ୍ତ, ଆଉ ତାଙ୍କ ଖେଳ ଯିଏ ଦେଖିଛନ୍ତି ସିଏ କେବେ ଟେନସନ୍ ନେବେନି, ସିଏ ଅନ୍ୟ ଅପୋନେଣ୍ଟକୁ ଖେଳେଇ ଖେଳି ଜିତନ୍ତି। ପ୍ରମୋଦ ଭାଇଙ୍କର ଏଇ ଯେଉଁ ଷ୍ଟ୍ରାଟେଜି ପାଇଁ ସିଏ ଆଜି ବିଶ୍ୱ ଚମ୍ପିୟନ ହେଇପାରୁଛନ୍ତି। ଦେଖିଥିବି ତାଙ୍କ ଖେଳକୁ ସେ ସାମ୍ନା ପ୍ଲେୟରକୁ ବହୁତ ସାରା ମାନେ ତାଙ୍କୁ ହାରାସମେଣ୍ଟ କଲା, ତାଙ୍କୁ ଆଡଭାଣ୍ଟେଜ୍ ଖେଳ ଖେଳିଲା, ଯାହାଫଳରେ ସିଏ ହତାଶ ହେଲେ ଏବଂ ତାଙ୍କ ନେକ୍ସଟ ସେମିଷ୍ଟରରେ ତାଙ୍କୁ ସିଏ ମାତ୍ ଦେଲେ ଏବଂ ବହୁତ ସୁନ୍ଦର ଫିନିସିଂ କଲେ। ଆଉ ଏଇଟା ସିଏ ସ୍ୱପ୍ନ ସାକାର କରିବେ ବୋଲି 2010ରୁ ହିଁ କହିଥିଲେ ଯେ ସ୍ୱପ୍ନ ସାକାର, ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ସବୁକିଛି ମେଡ଼ାଲ ତାଙ୍କ ହାତରେ ଥିଲା, କିନ୍ତୁ ପାରାଲମ୍ପିକ ମେଡ଼ାଲ କେବେ ବି ନଥିଲା। ଆଉ ପ୍ରଥମ ଡେବ୍ୟୁ ମ୍ୟାଚ୍ରେ ସିଏ ସ୍ୱର୍ଣ୍ଣ ପଦକ ପାଇଛନ୍ତି, ଆମ ଓଡ଼ିଶା ପାଇଁ ଗର୍ବ। ଲୋକ ବି ମୁଇଁ ବି ବହୁତ ଖୁସି ଅଛି, ଆମର ଗାଁବାସୀ ଲୋକ ଖୁସି ଅଛନ୍, ଓଡ଼ିଶା ଲୋକ ବି ଖୁସି ଅଛନ୍, ଇଣ୍ଡିଆ ଲୋକ କାରଣ ୱାର୍ଲଡ ସବୁ ଖୁସି ଅଛନ୍। ପ୍ରମୋଦଙ୍କ ବିଜୟରେ ବରଗଡ଼ର ଅତାବିରାରେ ଉତ୍ସବର ମାହୋଲ, ରାସ୍ତାକୁ ଲୋକେ ଓହ୍ଲାଇ ସେଲିବ୍ରେସନ କରିଥିଲେ। ପ୍ରମୋଦଙ୍କ ସଫଳତାରେ ସମସ୍ତେ ଗର୍ବିତ। ପ୍ରମୋଦ ଭଗତ ହଉଛନ୍ ଆମର ଛୁଆ ଦିନର ଗୋଟେ ସାଙ୍ଗ, ଆଉ ସେ ଯେନ୍ ଆଜି ଭାରତ ଲାଗି, ଆମର ଦେଶ ଲାଗି, ଆମର ମାଟି ଲାଗି ଯେନ୍ ଗର୍ବ ଆଣିଛନ୍, ଯେନ୍ ସ୍ୱର୍ଣ୍ଣ ପଦକ ଆଣିଛନ୍, ସେଥିରେ ଆମେ ବହୁତ ବହୁତ ଖୁସି। ଏଇ ଖୁସିଟା ଆପଣମାନେ ତାର ମାନେ ଆମେ ମାନେ ସେୟାର କରି ନା ପାରୁ, ଏତିକି ଜୋର ଖୁସି ଆମେ। ଆଜି ଅତାବିରା ମାଟିରେ ଗୋଟେ ପୁଅ ଆଜି ବୀର ହେଇକି ଆଜି ଭାରତବର୍ଷରେ କ'ଣ ପୁରା ବିଶ୍ୱରେ ନାଁ କରିପାରେ, ଅତାବିରା ଜଣେ ତାକୁ ସଶତ ନମନ କରୁଛି। ତେବେ ପ୍ରମୋଦଙ୍କ ସଫଳତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ମୋଦି କହିଛନ୍ତି ସାରା ଦେଶର ହୃଦୟ ଜିତିଛନ୍ତି ପ୍ରମୋଦ ଭଗତ, ତାଙ୍କ ସଫଳତା କୋଟି କୋଟିଙ୍କୁ ପ୍ରେରଣା ଯୋଗାଇବ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ପ୍ରମୋଦଙ୍କୁ ଶୁଭେଚ୍ଛା ଜଣାଇବା ସହ ଏହା ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତ ବୋଲି କହିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ପ୍ରମୋଦଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭାରତ ପାଇଁ ପୁଣି ଥରେ ଏକ ଗୌରବ ଆଣିଥିବାରୁ ଅନେକ ଅନେକ ଶୁଭେଚ୍ଛା ବୋଲି ସେ କହିଛନ୍ତି। ଏହା ସହ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ସିଂ ଠାକୁର ମଧ୍ୟ ପ୍ରମୋଦଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ସହ ଅତାବିରାରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।